କବିତାର ଶୀର୍ଷକ ସୁରଭି। ପ୍ରତୀକ୍ଷାର ପ୍ରତିଧ୍ୱନି ଶୁଭିଲାଣି ଏବେ ମୋ ମନ ଆକାଶର ପ୍ରତିଟି କୋଣରେ। ସଞ୍ଜ ତାରାମାନେ ହେଲେଣି ଭିଡ଼ାଭିଡ଼ି, ସଞ୍ଜ ତାରାମାନେ ହେଲେଣି ଭିଡ଼ାଭିଡ଼ି, ପ୍ରତିଧ୍ୱନି ଶୁଣିବାକୁ ଆକାଶ ପ୍ରାଙ୍ଗଣରେ। ପ୍ରତିଟି ଉଦ୍ୟାନ ଏବେ ଗୁଞ୍ଜରିତ ମଧୁକରାର ମଧୁର ଗୁଞ୍ଜନରେ। ବସନ୍ତର ମାଦକତା ଭରିଯାଇଛି ଏବେ ପ୍ରତିଟି କୋଇଲିର ମିଠା ମିଠା ପୂଜନରେ ପାରିଜାତ ବାସ୍ନାର ଆକସ୍ମିକ ଉପସ୍ଥିତି ଏବେ ସଭିଙ୍କୁ କରିଛି ଆନମନା। ଶତାବ୍ଦୀର କ୍ଲାନ୍ତି ଏବେ ଅପସରି ଯାଇଛି ଦେଖ ଦିଗେ ଦିଗେ ଭରିଛି ପ୍ରେରଣା। ଫୁଲର ସହର ଏବେ ଏ ହୈମ ସନ୍ଧ୍ୟାରେ ଲାଗେ ମନ ଜିଣା। କବିର କଲମରୁ କବିତ୍ୱର ଉନ୍ମେଷ ଛୁଟି ଆସେ ଯେତେ ଯିଏ କରୁ ପଛେ ମନା ସ୍ୱପ୍ନ ଆଉ ସ୍ୱାଭିମାନ ବନ୍ଧା ପଡ଼ିଛି ଏବେ ସୌନ୍ଦର୍ଯ୍ୟର ପାଶେ ପ୍ରକୃତି ଏବେ ତା ସବୁତକ ଅକୁହା କଥାକୁ ଦେଖ କେମିତି ପ୍ରକାଶେ। ନର ପଶୁପକ୍ଷୀ କୀଟ ତରୁଲତା ଆନନ୍ଦିତ ଏବେ ଏ ସୁରଭିତ ଅବକାଶେ। ଏବଂ ପ୍ରତିଟି ପ୍ରାଣକୁ ଛୁଇଁ ପ୍ରକୃତି ଏବେ ବହିଯାଏ ଅବଶେଷେ ଧନ୍ୟବାଦ।